ଶ୍ରୀମଦ୍ଭାଗବତେ ଦ୍ୱିତୀୟ ଅଧ୍ୟାୟ। ମୁନିଏ ପ୍ରଥମ ଅଧ୍ୟାୟରେ ସୂତଙ୍କୁ ଷଟ ପ୍ରଶ୍ନ କଲେ। ଦ୍ୱିତୀୟ ଚାରିଟି ପ୍ରଶ୍ନର ସୂତ ଯେ ଦିଅନ୍ତି ଉତ୍ତର। ବ୍ୟାସ ଉବାଚ ମୁନିଙ୍କ ପ୍ରଶ୍ନ କନେ ଶୁଣି ହରଷେ ମନେ ମନେ ଗୁଣି ପରମ ପ୍ରୀତି ବାକ୍ୟ ପାଇ ଗୁରୁଙ୍କୁ ମନେ ମନେ ଧ୍ୟାଇ ଜୀବର ହିତେ କୃତ କୃତେ ହସି କହନ୍ତି ମୁନି ସୁତ। ସୁତ ଉବାଚ ଯେ ସୁକ ଏକାନ୍ତ ଗମନ କରିଣ ଦେହ କଲେ ଶୂନ୍ୟ ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି ପିତାର ସ୍ନେହ ରକ୍ଷା ଅର୍ଥେ ଉତ୍ତର ଦେଲେ ମୁଖ୍ୟ ପଥେ ତାଙ୍କୁ ମୋର ନମସ୍କାର ଯେ ହୃଦ ସର୍ବ ପ୍ରାଣୀଙ୍କର ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେଉଚିତେ ଅଖିଳ ବେଦର ଯେ ସାର ସେ ଅନୁଭବ ଆପଣାର କହିଲେ ପୁରାଣର ସାର ତାଙ୍କୁ ମୋର ନମସ୍କାର। ଭାରତୀ ନର ନାରାୟଣ ଯେ ଗ୍ରନ୍ଥ ସଂସାର ତାରଣ ଉଦିତ କଲେ ଏ ସଂସାରେ ନମହି ତାଙ୍କ ପ୍ରୟରେ ଏମନ୍ତେ ନମସ୍କାର କରି କହନ୍ତି ମନେ ମୋଦ ଭରି ଶୁଣ ସକଳ ମୁନିଗଣ ସାଧୁ ଏ ତୁମର ବଚନ ପରମ ମଙ୍ଗଳ ଏ ବାଣୀ ଜୀବନୀ ସ୍ତରେ ଯାହା ଶୁଣି ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେଉଁ ମତେ ଫଳର ଆଶା ଯହି ନାହିଁ ବିଘ୍ନ ପଶିବ ବା କାହିଁ ଯେଉଁ ଭକ୍ତି ବଳେ ସଂସାର ନୁହଁଇ ପୁଣ ଏ ଜୀବର ଭକତି କଲେ ଜ୍ଞାନ ହୋଏ ଜୀବନ ପଡ଼େ ମାୟା ମୋଏ କୃଷ୍ଣ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ କେବଳ ଶ୍ରମ ତାହାଙ୍କର ତାହୁଁ ତରିବ ତମ ଘୋର ଏ ଧର୍ମ ଫଳ ମୁଖ୍ୟ ହୁଏ ତା ପ୍ରୟୋଜନ ଅର୍ଥ ନୁହେଁ ଧର୍ମେ ଅରଜି ଯେ ବାଧନ ଭୋଗ ନ ହୁଏ ତା ପ୍ରୟୋଜନ ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ ଲୋଭେ ଭ୍ରମନ୍ତି କାମର୍ଥେ ଯାବତ ଜୀବନ ଧରଇ କାମ ଭୋଗରେ ସୁଖ କାଇଁ ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର ତତ୍ତ୍ୱ ବିଚାରି ଜ୍ଞାନୀ ଯେତେ ଜ୍ଞାନ କହନ୍ତି ଏ ଜଗତେ କେଉ କହନ୍ତି ବ୍ରହ୍ମ ତତ୍ତ୍ୱ କେଉ ବା ବୋଲେ ପରମାତ୍ମା କେଉ ବୋଲନ୍ତି ଭଗବାନ ନିର୍ମଳ ହୃଦୟ ଯେ ଜ୍ଞାନ ଏ ଭାବେ ଶ୍ରଦ୍ଧା ଯେ ବହନ୍ତି ଜ୍ଞାନ ବୈରାଗ୍ୟ ଆଚରନ୍ତି କରନ୍ତି ବିଷ୍ଣୁରେ ଭକତି ଆତ୍ମାରେ ଆତ୍ମାକୁ ଦେଖନ୍ତି ଏଣୁ ଏ ଅଖିଳ ଜଗତେ
अछन्ति ब्रह्माश्रम्य जेते स्वभाव धर्म आचरणे भक्ति जे करे नारायणे तेणे संतोष विष्णु होई प्राणी की चौ वर्ग देई एघेनी होई एक मन भावे तो शिव भगवान विष्णुर गुण कर्म जेते नित्य शुणिब कर्ण पथे निर्मल करी बुद्धि मन निरते करिब कीर्तन धन्य चिंतिब विष्णुमूर्ति पूजा करिब नीति नीति ए भावे भक्ति जोग बढ़े कर्म बंधन बेगे छिड़े एणु जगते ज्ञानी जेहि हरि न भजी के बारोही कृष्ण कथारे रति जार से प्राणी भव मधे सार हरि कथारे जार श्रद्धा ताकु न लागे भव बाधा पुण्य तीर्थ को आश्रय कले से तीर्थे साधु संग मेले भकत संगे जेबे मिसे तेबे से हरि रसे रसे कृष्णर कथा जे शुणांती बदने महिमा गुणांती ताहांक हृदय हरि बसे सकल कर्ण सविनाशे से पुण्य श्रवण कीर्तन वेदे कहती मुनिजन साधुजनक मित्र हरि एणी भकत आवरी हेळे तारोई भव सिंधु जेणु भकत जन बंधु भकत जन सेवा फले दहन हंती अमंगले तेबे से गोविंद विषये भक्ति पूजे नर देहे स्वभावे रजत मधुई काम लोभादि जेते थाई चितु बाहार होई जाती सात्विक भाव आवरती एही प्रकारे जेबे मन होइब निर्मल प्रसन्न तेबे से भक्ति जोग बळे विष्णु भक्त संग मेळे निर्मल ज्ञान प्रकाश होई जन्म मरण आउ काई अशेष जन्म ग्रंथि बंध एणे छिन्नई सर्वद्वंद सर्व संशय तुले कर्म तुटई विश्व माया भ्रम आत्मारे आत्मा को देखती जन्म मरणे नाही भीति एणु पंडित जन जेते आनंदे भक्ति जोग मते हरि विषय दृढ़ चिते नित्य चिंतन्ति आत्महिते विष्णुर मायारु संभूत आदि प्रकृति जनमात जे सत्तर तम गुण सृष्टि पालन संहरण अनादि परम पुरुष ये तीनि गुणे से प्रकाश सृष्टि उदये ब्रह्मा होई पालने विष्णु से बोलाई संहार काले रुद्र रूपे सुखे विहरे महाकोल्पे से शुद्ध सत विष्णु देहे जंतुक श्रेय गुण बहे काष्ठ संजोगे धर्म जात धूमरु अनल समूत त्रयी विभाग ए प्रमाण तामस रज सत्व गुण ए भावे ब्रह्म परिमाणी
ଭବସାଗରୁ ତରେ ପ୍ରାଣୀ ନିର୍ମଳ ଚେତା ମୁନି ଯେତେ ବିଚାର କରି ଆତ୍ମା ହିତେ ବିଷ୍ଣୁ ବିଶୁଦ୍ଧ ସତ ଜାଣି ଭଜିଲେ ମୁଖ୍ୟ ପରିମାଣି ତାମସ ରଜ ଗୁଣେ ଯେତେ ଯେ ଭୂତପତି ଏ ଜଗତେ ସ୍ୱଭାବେ ଘୋର ଭୟଙ୍କର ଏଣୁ ନ ଭଜେ ସାଧୁ ନର ଅହିଂସା ଶାନ୍ତି ଗୁଣେ ଥାନ୍ତି ହରିଚରଣ ନିତ୍ୟ ଚିନ୍ତି ଧନ ସମ୍ପଦେ ଯାର ଇଚ୍ଛା ସେ କରେ ପିତୃଭୂତ ଦୀକ୍ଷା ସଂସାରେ ବେଦ ଯଜ୍ଞ ଯେତେ ଯୋଗ ସାଧନ କ୍ରିୟା ମତେ ପରମ ଜ୍ଞାନ ତପ ଆଦି କଠୋର ଯେତେ ଧର୍ମ ସାଧି ଏ ସର୍ବବିଧି ଧର୍ମ ଯେତେ କରିବ ବିଷ୍ଣୁ ପ୍ରୀତି ଅର୍ଥେ ଏ ତିନି ଗୁଣେ ନାରାୟଣ ସୃଷ୍ଟି ପାଳନ ସଂହାରଣ ଏ ରୂପେ ଆତ୍ମା ମାୟା କରି ବିଷ ସଂସାରେ ସେ ବିହରି ସ୍ୱଭାବେ ନିର୍ଗୁଣ ମୁରାରି ଖେଳଇ ତ୍ରିଗୁଣ ଆବୋରି ସକଳ ଜୀବ ମଧ୍ୟେ ଥାଇ ଅଜ୍ଞାନେ ଜୀବ ନ ଜାଣଇ ଅଶେଷ ମହିମା ଯେ ଧରେ କିବା ଉପମା ଦେବା ତାରେ ସକଳ ଭୂତେ ହରି ବସେ କ୍ଷେତ୍ରଜ୍ଞ ରୂପେ ପରକାଶେ ଅଗ୍ନି ଯେ ସନେ କାଷ୍ଠେ ଥାଇ ସେ ରୂପେ ବିଶ୍ୱ ଆତ୍ମା ସେଇ ଭୂତ ଇନ୍ଦ୍ରିୟ ମନ କରି ନିର୍ମିତ ଅଟେ ଭୂତଚାରୀ ସ୍ୱତନ୍ତ୍ରେ ସେଉ ଦେହେ ଥାଇ ବିଷୟ ଭୋଗକୁ କରଇ ଦେବତୀର୍ଯ୍ୟକ ନର ଆଦି ଯେ ଲୀଳାବତାର ପ୍ରସିଦ୍ଧି ତହିଁରେ ଅନୁରକ୍ତ ହୋଇ ପାଳଇ ସ୍ୱତ ଗୁଣ ବହି ସେ ହରି ଚରଣ ପଙ୍କଜ ସୁଜନେ ମନ ଦେଇ ଭଜ କହଇ ଦଶ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ इति श्रीमद्भागवते महापुराणे परमहंस्य संहिताया प्रथमस्कन्धे नमिषीयोपाख्याने भगवदनुवर्णनं नाम द्वितीयोऽध्यायः सम्पूर्णम्।